ସ୍ପେଶାଲ ଡ୍ରାଇଭର ହିସାବ ଦେଲେ ପୋଲିସ କମିଶନର। ମାସେ ଦଶ ଦିନରେ ନିଖୋଜଙ୍କ ମଧ୍ୟରୁ ମାତ୍ର 16% ଉଦ୍ଧାର କରାଯାଇଛି। ଟାର୍ଗେଟରେ ହଜାର ହଜାର ନିଖୋଜ, କିନ୍ତୁ 100 ବାରରେ ଅଟକିଛି କମିଶନରେଟ୍ ପୋଲିସ। ଗତ ଜୁନ୍ ମାସରେ କମିଶନରେଟ୍ ପୋଲିସ ଆରମ୍ଭ କରିଥିଲା ପିଲା ଖୋଜା ଅଭିଯାନ। ଡିଜି ପୋଲିସଙ୍କ ସ୍ପେଶାଲ ଡ୍ରାଇଭର ବିଫଳତା ପରେ ପୁଣି ଥରେ ନିଖୋଜଙ୍କୁ ଖୋଜିବା ପାଇଁ ମନ ବଳେଇଥିଲା କମିଶନରେଟ୍ ପୋଲିସ। ସମୀକ୍ଷା କରି 712 ଜଣଙ୍କ ଟାର୍ଗେଟ ନେଇଥିଲା କମିଶନରେଟ୍ ପୋଲିସ। ନିଖୋଜଙ୍କୁ ଉଦ୍ଧାର କରିବା ପାଇଁ ସବୁ ଥାନାକୁ କଡ଼ା ନିର୍ଦ୍ଦେଶ ଦେବା ସହ ଉଦ୍ଧାର ଓ ସନ୍ଧାନ କରିବା ପାଇଁ ଡିସିପିଙ୍କ ହେଡ୍କ୍ୱାର୍ଟରରେ ଗଠନ ହୋଇଥିଲା ସ୍ପେଶାଲ ଟିମ୍। ନଜର ପକାନ୍ତୁ ରାଜଧାନୀରେ ଅପହରଣ ଓ ନିଖୋଜଙ୍କ ସଂଖ୍ୟା ଉପରେ। 10 ବର୍ଷରେ ରାଜଧାନୀରୁ ନିଖୋଜ ହୋଇଛନ୍ତି 4438 ଜଣ ଶିଶୁ। 2008 ମସିହାରୁ ଆଜି ଯାଏ ଅପହରଣ ହୋଇଛନ୍ତି 800ରୁ ଅଧିକ ନାବାଳିକା। 4438 ଶିଶୁଙ୍କ ମଧ୍ୟରୁ ଆଜି ଯାଏ 2899 ଜଣଙ୍କୁ ଉଦ୍ଧାର କରାଯାଇଛି। ଆଜି ବି 1548 ଜଣଙ୍କ ପତ୍ତା ମିଳୁନି। ଏ ଡ୍ରାଇଭରେ ଯେଉଁ ବହୁତ ସମୟରେ ଆମ ପାଖକୁ ଆସିଥାଏ ଯେ ରାଜ୍ୟରେ ଏତେ ସଂଖ୍ୟାରେ ନାବାଳିକା ନିଖୋଜ ରହିଛନ୍ତି, ସେଇ ଯେଉଁ ନିଖୋଜକୁ ଚ୍ୟାଲେଞ୍ଜ କରି ଆମର ଭୁବନେଶ୍ୱର ଅର୍ବାନ୍ ପୋଲିସ ଡିଷ୍ଟ୍ରିକ୍ଟ ତରଫରୁ ଏ ସ୍ପେଶାଲ ଡ୍ରାଇଭ ଅର୍ଗାନାଇଜ୍ କରାଯାଇଥିଲା, ଯେଉଁଥିରେ ଆମେ ବହୁତ ମାତ୍ରାରେ ସଫଳ ହୋଇଥିଲୁ। ଏଇଟା ଏଇ ଡ୍ରାଇଭରେ ଏଇ ପଦକ୍ଷେପର ଶେଷ ନୁହେଁ, ଆଗାମୀ ଦିନରେ ବି ଆମେ ଗୋଟେ ପ୍ରାୟୋରିଟିର ସହିତ ଏଇ ଯେଉଁ ନିଖୋଜ ନାବାଳିକାଙ୍କୁ କେମିତି ଉଦ୍ଧାର କରିପାରିବୁ ସେଥିପାଇଁ ପଦକ୍ଷେପ ନେବୁ। ସେହିପରି ପୂର୍ବରୁ ସମଗ୍ର ରାଜ୍ୟରେ ଓଡ଼ିଶା ପୋଲିସ ବି ନିଖୋଜକୁ ଖୋଜିବା ପାଇଁ ଆରମ୍ଭ କରିଥିଲା ସ୍ପେଶାଲ ଡ୍ରାଇଭ। 7 ଦିନରେ 27,000 ପିଲାଙ୍କୁ ଖୋଜିବା ପାଇଁ ଟାର୍ଗେଟ ନେଇଥିଲେ କ୍ରାଇମବ୍ୟାଚ୍ ସମେତ ଓଡ଼ିଶା ପୋଲିସର ସମସ୍ତ ଥାନା। ବର୍ଷ ବର୍ଷ ଧରି ଥାନାରେ ଗଡ଼ୁଛି ନିଖୋଜ ଓ ଅପହରଣ ମାମଲା। ଏହାର ଜ୍ୱଳନ୍ତ ଉଦାହରଣ ହେଲା ପିହୁ ଅପହରଣ ଘଟଣା। ଖାଲି ପିହୁ କାହିଁକି, ଏହାରି ଭିତରେ ଅନେକ ପିହୁଙ୍କ ନିଖୋଜ ହୋଇଛନ୍ତି ଯାହାର ପତ୍ତା ବି ପାଉନି ପୋଲିସ। ଦୀର୍ଘ 11 ମାସ ହେଇଗଲାଣି, ଆଉ କେଇଟା ଦିନ ଗଲେ ବର୍ଷେ ପୁରିବା ପାଖାପାଖି ହେଇଗଲାଣି। କେବଳ ଆସୁଛନ୍ତି ଯାଉଛନ୍ତି, ମେଣ୍ଟାଲି ହାରାସମେଣ୍ଟ କରୁଛନ୍ତି, ମାନସିକ ନିର୍ଯାତନା ଦେଉଛନ୍ତି, ତା ଛଡ଼ା କୌଣସି କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି। ଖାଲି ଯେତେବେଳେ ଗଣମାଧ୍ୟମରେ ପ୍ରସାରିତ ହେଉଛି ସେତେବେଳେ ଚାଲି ଆସୁଛନ୍ତି, କହୁଛନ୍ତି କ'ଣ ନା ଆମେ କାମ କରୁଛୁ, କିନ୍ତୁ କୌଣସି କାମ କରୁନାହାନ୍ତି। ଉଚ୍ଚତରର ତଦନ୍ତ ହେଲେ ହିଁ ମୋ ପିଲା ଆସିକି ମୋ ପାଖରେ ପହଞ୍ଚି ପାରିବ, ଏମାନେ କୌଣସି ପ୍ରକାର ସାହାଯ୍ୟ କରିବେନି। ମୋର ବିଲକୁଲ ବିଞ୍ଜାରପୁର ପୋଲିସ ଡିପାର୍ଟମେଣ୍ଟ ଉପରେ ମୋର ବିଲକୁଲ ବିଶ୍ୱାସ ଭରସା ନାହିଁ। 2007 ପରଠୁ ଆଜି ଯାଏଁ ପାଖାପାଖି ଆମେ ଯେଉଁ ଦେଖିବା 14 ବର୍ଷ ପରେ ଯେଉଁ କଥାଟି କୁହାଯାଉଛି ଯେ ନାବାଳକ ଟିକି ସାବାଳକ ହୋଇଯାଇଥିବ ବା ନାବାଳିକାଟିକି ନାବାଳିକାଟା ସାବାଳକ ସାବାଳିକ ହୋଇଯାଇଥିବ, ଏମାନଙ୍କର କିପରି ଭାବେ ତାକୁ ଖୋଜିବେ ସେ କଷ୍ଟ ହେବ। ଏବଂ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ହୁଏତ ଯାହାଙ୍କର ମୃତ୍ୟୁବରଣ କରିଛନ୍ତି ତାଙ୍କର ପତ୍ତା ମିଳୁନି, ସେମାନଙ୍କୁ ହୁଏତ ବର୍ଷେ 2 ବର୍ଷ ଭିତରେ କିଛି ପତ୍ତା ମିଳିପାରିବ। କିନ୍ତୁ ଏ ଦୀର୍ଘ ଯେଉଁ ବିଳମ୍ବରେ ଏଇ ଯେଉଁ କଥାଟି ଉଠୁଛି ଆଜି, ହୁଏତ ଟିକେ କଷ୍ଟ ହେବ କମିଶନର ପୋଲିସକୁ। ନାଲି ଫିତା ତଳେ ହଜାର ହଜାର ନିଖୋଜ ଶିଶୁ ଓ ନାବାଳିକା, କେହି କେହି ଅପହରଣ ଓ ନିଖୋଜ ଥିବାବେଳେ ଅନେକ ମାମଲା ପଛରେ ରହିଛି ପ୍ରେମ ବ୍ୟାପାର। ଏହାରି ଭିତରେ ନିଖୋଜକୁ ଫେରି ପାଇବା ଆଶାରେ ଥିବା ପରିବାରକୁ ନିରାଶ କରିଛି କମିଶନର ପୋଲିସ ଉଦ୍ଧାର କରିଥିବା ସଂଖ୍ୟା। ଯାଜପୁରରୁ ଗୁଲସାହନ ୱାଜ ଅଲ୍ଲୀ ଖାନଙ୍କ ସହିତ ଭୁବନେଶ୍ୱରରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।